ଆସନ୍ତୁ ଆଜି ଆମେ ଜାଣିବା ଆଳୁ ବିହନକୁ କିପରି ବିଶୋଧନ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ପ୍ରଥମେ ଆଳୁ ବିହନକୁ ଖୋଲା ଜାଗାରେ 4ରୁ 5 ଦିନ ପର୍ଯ୍ୟନ୍ତ ଗଜା ହେବା ପାଇଁ ଛାଡ଼ିଦେବା। ଆଳୁ ବିହନ ଗଜା ହେଇଗଲା ପରେ ଆମେ ତାକୁ ଆଳୁ ଜମି ପ୍ରସ୍ତୁତ ହୋଇଥିବା ଜାଗାରେ ଲଗେଇବାର ଗୋଟେ ଦିନ ପୂର୍ବରୁ ବିଶୋଧନ ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆପଣଙ୍କର ଆଳୁ ବିହନ ଗଜା ହେଇଯାଇଛି। ଷ୍ଟେପ୍ 2 ବାବିଷ୍ଟିନ୍ ଫଞ୍ଜିସାଇଡ୍ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ଡୋସେଜ୍ଟା ହେଉଛି 15 ଲିଟର ପାଣିରେ 80ରୁ 100 ଗ୍ରାମର ମିଶ୍ରଣରେ ଆଳୁ ଗଜା ବିହନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିକି ଛାଣିଦେବା। ତାପରେ ପାଣି ସମ୍ପୂର୍ଣ୍ଣ ରୂପେ ନିଗିଡ଼ି ଗଲା ପରେ ତାର ପରଦିନ ଆପଣ ଜମି ପ୍ରସ୍ତୁତ ହୋଇଥିବା ଚାଷ ଜମିରେ ଆଳୁ ରୋପଣ କରିପାରିବେ।